এখানে সমুদ্র পিতাঙ্গ ঘটাচ্ছর পিতা কি বলে গেলে পিতা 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 କୁହନ୍ତୁ ପିତା ଏପରି ଅବସ୍ଥା ଆପଣଙ୍କର କିଏ କରିଛି ମୋତେ କୁହନ୍ତୁ ପିତା ମୋତେ କୁହନ୍ତୁ ପିତା পাষাণী বৈষ্ণবে আমি তো জানি শুনি অগ্নিକୁ ହସ୍ତରେ ଧରିଛୁ ପାଷାଣୀ ଜାଣିନୁ ସେ ଅଗ୍ନିରେ ତୋ ହାତ ଗୋଡ଼ ସବୁ ପୋଡ଼ି ଧ୍ୱଂସ ହୋଇଯିବ କାହିଁକି ନା ମୁଁ ତୋଠାରୁ ନେବି ନିଶ୍ଚୟ ମୋ ପିତୃ ହତ୍ୟାର ପ୍ରତିଶୋଧ ଚରମ ପ୍ରତିଶୋଧ ପିତା ତୁମେ ଫେରି ଆସ ପିତା ଧୈର୍ଯ୍ୟ ନେଇ ଆମର ଏ କଟର ସିଂହାସନ କେବଳ ଆପଣ ଦରକାର ପିତା ମୋର କେବଳ ଆପଣ ଦରକାର ମୋର ନାଇଁ ପ୍ରଥମେ ଯାଉଛି ମୋ ପିତାଙ୍କୁ ସବୁ କରିବି ସତ୍କାର ଆଉ ତାପରେ ବୁଝିବି ସେ ପାଷାଣୀ ବୈଷ୍ଣବୀ କଥା